गोटे गाँव रे स्वामी स्त्री रहुथि रघुआ स्त्री रघुआ को कहला ହେଇଟି ଶୁଣୁଛ, ଘରେ କିଛି କାଠ ନାହିଁ, ଗଲ ଜଙ୍ଗଲକୁ କିଛି କାଠ ହାଣିକି ଆଣିବ। ରଘୁଆ କୁରାଢ଼ୀ ଧରି ଜଙ୍ଗଲକୁ ବାହାରିଲା କାଠ ଆଣିବାକୁ। ଜଙ୍ଗଲ ରାସ୍ତାରେ ଚାଲିବାକୁ ଲାଗିଲା। ଚାଲି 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 ଗୋଟେ ଘନ ଜଙ୍ଗଲରେ ପହଞ୍ଚିଲା ଏବଂ କିଛି ଦୂର ଗଲା ପରେ ଗୋଟେ ବିଶାଳ ଗଛ ପାଖରେ ପହଞ୍ଚିଲା ଏବଂ ତାକୁ ହାଣିବାକୁ ଲାଗିଲା। ଗଛକୁ ବହୁତ କଷ୍ଟ ହେଲା, ସେ ଆଶ୍ଚର୍ଯ୍ୟ ହେଇଗଲା। ହାଣି ସାରି କାଠ ଉଣ୍ଡେଇ ଘରକୁ ଫେରିବାକୁ ଲାଗିଲା। ଘନା ଜଙ୍ଗଲ ପାର କରି କିଛି ବାଟ ଗଲା ପରେ ସେ ଘର ପାଖରେ ପହଞ୍ଚିବାକୁ ଲାଗିଲା ଏବଂ ଘରେ ପହଞ୍ଚିଗଲା। ଆରେ ତମେ ଆସିଲଣି? ହଉ ଆସ, କିଛି ଖାଇ ନେବ। ଆସ ବସ, ଏଇ ଫଳ ଗୁଡ଼ିକକୁ ନେଇ ଖାଇଦିଅ। ଖାଇଦେଇ ଯାଇ ବିଶ୍ରାମ କର। କାଲି ସକାଳୁ ପୁଣି ଜଙ୍ଗଲକୁ ଯିବ କାଠ ହାଣିବାକୁ। ସକାଳ ହେଲା, ରଘୁଆ ପୁଣି ବାହାରିଲା ଜଙ୍ଗଲକୁ କାଠ ହାଣିବାକୁ। ଯାଏ ଦେଖେ ଆଜି କୋଉଠି କାଠ ଯୋଗାଡ଼ ହଉଛି। ରଘୁଆ ଚାଲି ଚାଲି ଘନ ଜଙ୍ଗଲ ଭିତରକୁ ଚାଲିଗଲା ଏବଂ ରଘୁଆକୁ ଦେଖି ବଡ଼ ବଡ଼ ଜନ୍ତୁ ସବୁ ଦୌଡ଼ିବାକୁ ଲାଗିଲେ। ରଘୁଆ ଗୋଟେ ବଡ଼ ଗଛ ପାଖରେ ଯାଇ ପହଞ୍ଚିଗଲା ଏବଂ ତାକୁ ହାଣିବାକୁ ଲାଗିଲା। ଗଛକୁ କଷ୍ଟ ହେଲା ଏବଂ ଗଛ କହିଲା, କାଠୁଆରେ ଭାଇ ମୋତେ ହାଣନି, ମୋତେ ଭାରି କଷ୍ଟ ହେଉଛି। ତମ ମନରେ କ'ଣ ଦୟା ନାହିଁ? କାଠୁରିଆ କହିଲା, ଆରେ ଗଛ, ତତେ ଯଦି ମୁଁ ନ କାଟିବି ମୁଁ କାଠ କେମିତି ନେବି, ମୋ ପରିବାର କେମିତି ଚଳିବ? ଗଛ ସେଉଠୁ କହିଲା, କାଠୁଆରେ ଭାଇ ତମେ ମନ ଦୁଃଖ କର ନାହିଁ, ମୁଁ ତମକୁ ଗୋଟେ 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 ବଢ଼ିଆ ଜିନିଷ ଦେବି। ତମ ଘରକୁ ଯାଇକି ତମ ଘରେ ଦେଖିବ ଗୋଟେ ଚମତ୍କାର ହାଣ୍ଡି ଥିବ, ତା ଦେହରେ ପଇସା ଆଉ ଟଙ୍କା ଭରା ଥିବ। ତମେ ତାକୁ ନିଅ ଆଉ ଖୁସିରେ ରୁହ, ମୋତେ ଛାଡ଼ିଦିଅ। ହଉ ଠିକ୍ ଅଛି, ମୁଁ ତୋ କଥା ମାନି ଯାଉଛି। ଯଦି ତୋ କଥା ମିଛ ହୁଏ ତାହେଲେ ପୁଣି ଆସିବି, ତୋତେ ହାଣିକି ନେଇଯିବି। ଗଛ ସତ କହୁଛି ନା ମିଛ କହୁଛି? ହଉ ଆଗ ମୁଁ ଘରକୁ ଯାଇକି ଦେଖେ ଗଛ ପ୍ରକୃତରେ ସତ କହୁଛି ନା ମିଛ କହୁଛି। କଳସର ଟଙ୍କା ସିନା ଅଛି ନା ନାହିଁ। ଆରେ ଗଛ ତ ସତ କଥା କହୁଥିଲା। ମାଳତୀ ଦେଖିବ ଆସ, ଆମେ ବଡ଼ ଲୋକ ବନିଗଲେ। ରଘୁଆ ସେ ଟଙ୍କା ସୁନା ପାଇ ବଡ଼ ଘର କରିନେଲା ଏବଂ ବଡ଼ ଲୋକ ବନିଗଲା। ଦିନେ ତା ଘର ଆଗରେ ବସି ତା ସ୍ତ୍ରୀ କି ସବୁ ଜଙ୍ଗଲରେ ଘଟିଥିବା ଘଟଣା ଖୋଲିକିରି କହିଲା ଏବଂ ସେମାନେ ଖୁସିରେ ରହିଲେ।